ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କରିବା, ମୁଁ ଦିଟା ପ୍ରକାର ଆପଣମାନଙ୍କୁ ଦେଖେଇବି, ନଡିଆ କୋରା, ରନ୍ଧା ନଡିଆ ତେଲ। ମୁଁ 3ଟାରୁ 4ଟା ନଡିଆ ନେଇ ଭଲ ଭାବରେ ସଫା କରି କୋରି ଦେଇଛି। ତାକୁ ପାଣି ଦେଇ ଗ୍ରାଇଣ୍ଡିଂ କରିଦେବା। ତାକୁ ଗୋଟେ ପତଳା ଧଳା କପଡାରେ ଚିପୁଡି ଦେବା। କ୍ଷୀର ଅଂଶକୁ ଦେଖନ୍ତୁ ଏଇଭଳି ଭାବରେ ବାହାର କରିଦେବେ। ସେଇ କ୍ଷୀର ଅଂଶକୁ ଡିପ୍ ଫ୍ରିଜ ରେ 4ରୁ 5 ଘଣ୍ଟା ରଖିଦେବା। ଦେଖନ୍ତୁ ଏଇଭଳି ଛେନା ଭଳିଆ ଦେଖାଯିବ। ପ୍ୟାନ ରେ ଫୁଟେଇବା, ଯେମିତି ଆପଣ ମାନେ କ୍ଷୀର ଫୁଟାଉଛନ୍ତି ସେଇଭଳି ଭଲସେ ଫୁଟେଇବା। କ୍ଷୀରରୁ ଛେନା ଛିଡିଲା ଭଳି ଏଇଟା ମଧ୍ୟ ଛେନା ଛିଡିଯିବ। ସେଇଭଳି ବ୍ରାଉନ କଲର ହବା ଯାକେ ଆପଣ ତାକୁ ବଏଲ କରିବେ। ଦେଖନ୍ତୁ ଏଇଭଳି ପୁରା ପାଣି ଶୁଖିଯିବ। ଶୁଖିଗଲା ପରେ ଏମିତି ତେଲ ବାହାରିବ। ତାକୁ ବର୍ତ୍ତମାନ ଧଳା କପଡାରେ ଚିପୁଡି ଦେବେ। ଚିପୁଡି ସାରିଲା ପରେ ତେଲ ଅଂଶଟାକୁ ବାହାର କରିଦେବେ। ଦେଖନ୍ତୁ ମୋର ସ୍କିନ୍ କେତେ ସୁନ୍ଦର ଦେଖାଯାଉଛି। ତାପରେ ଚିପୁଡି ରଖିଥିବା ନଡିଆ କୋରାକୁ ୱେଷ୍ଟ ନ କରି ସେଥିରେ ଆମେ ପ୍ରସ୍ତୁତ କରିବା ନଡିଆ କୋରା। ଆପଣମାନେ ଘଟଗାଁରେ ଯେମିତି ନଡିଆ ଲଡୁ ମିଳେ, ସେମିତି ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ସେ ଯୋଉ ନଡିଆ କୋରାକୁ ହାଲକା ଟିକେ ଭାଜିବା, ତା ଦେହରେ ଟିକେ ଚିନି ପକେଇଦେବା, ଭଲସେ ଭାଜିଦେବା। ଗୋଲ ଗୋଲ ପ୍ରସ୍ତୁତ କରିବା ନଡିଆ ଲଡୁ। ଏଇଭଳି ଭାବରେ ପ୍ରସ୍ତୁତ କରିବେ ଘରୋଇ ନଡିଆ କୋରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପାଟିକି ମଧ୍ୟ ଟେଷ୍ଟ ଲାଗିବ, ଦେଖିବାକୁ ମଧ୍ୟ ଭଲ ଦେଖାଯାଉଛି। ଆପଣମାନେ ନିଜେ ଘରେ ପ୍ରସ୍ତୁତ କରନ୍ତୁ। ଆପଣମାନେ କରିକି ଖାଇକି କୁହନ୍ତୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲେ, ଜୟ ଜଗନ୍ନାଥ। ମିଠା ଅଛି, ଠିକ ଅଛି।